ଜୀବନରେ ବହୁତ ସାରା ସମସ୍ୟା ଆସିବ ବନ୍ଧୁଗଣ, କିନ୍ତୁ କେବେ ବି ମନ ଦୁଃଖ କରିବେ ନାହିଁ। କାହିଁକି ନା ଭଗବାନ ଏକ ଏମିତି ଡିରେକ୍ଟର ଅଟନ୍ତି ଯିଏକି ସବୁଠୁ କଠିନ ରୋଲ ବେଷ୍ଟ ଆକ୍ଟରକୁ ହିଁ ଦେଇଥାନ୍ତି। ଆପଣଙ୍କର ଯଦି କନ୍ୟା ରାଶି ହୋଇଥାଏ, ତେବେ ଏହି ଭିଡ଼ିଓଟିକୁ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କର ବ୍ୟସ୍ତବହୁଳ ସମୟ ମଧ୍ୟରୁ ଆପଣ 10 ମିନିଟ୍ ସମୟ ଆପଣ ନିଜ ପାଇଁ ଦିଅନ୍ତୁ ଏବଂ ନିଜର ଭବିଷ୍ୟତ ବିଷୟରେ ଜାଣନ୍ତୁ। କାହିଁକି ନା କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଏହି ଭିଡ଼ିଓଟି ବହୁତ ଅଧିକ ଗୁରୁତ୍ୱପୂର୍ଣ୍ଣ ଅଛି। ବନ୍ଧୁଗଣ, ଦେବତାମାନଙ୍କର ଗୁରୁ ଦେବଗୁରୁ ବୃହସ୍ପତି କର୍କଟ ରାଶିକୁ ଚଳନ କରିବାକୁ ଯାଉଛନ୍ତି। ଗୁରୁଙ୍କର ମହାପରିବର୍ତ୍ତନ ହେବା ପାଇଁ ଯାଉଅଛି। ପୁରା 12 ବର୍ଷ ପରେ ଦେବଗୁରୁ ବୃହସ୍ପତି ତାଙ୍କର ଉଚ୍ଚସ୍ଥ ରାଶିକୁ ଚଳନ କରୁଛନ୍ତି। 18 ଅକ୍ଟୋବରରୁ ନେଇକରି 3 ଡିସେମ୍ବର ପର୍ଯ୍ୟନ୍ତ ବୃହସ୍ପତି କର୍କଟ ରାଶିରେ ରହିବେ ଏବଂ ଉଚ୍ଚସ୍ଥ ଅବସ୍ଥାରେ ରହିବେ। ପୁଣି ବକ୍ରି ହୋଇକରି ଆପଣଙ୍କର ଦଶମ ଭାବକୁ ଚଳନ କରିବେ ଏବଂ ପୁଣି ଥରେ 2026 ମସିହାର ଜୁନ୍ ମାସରେ ଆପଣଙ୍କର ଏକାଦଶ ଭାବକୁ ଚଳନ କରିବେ। ଆପଣମାନେ ଗୋଟିଏ କଥା ମନେ ରଖନ୍ତୁ, ବୃହସ୍ପତିଙ୍କର ଏହି ଚଳନ ଆପଣଙ୍କୁ ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବାକୁ ଯାଉଅଛି। କାହିଁକି ନା ଏକାଦଶ ବୃହସ୍ପତି ହେବା ପାଇଁ ଯାଉଛନ୍ତି। ବଡ଼ କଥା ଏହା ଅଟେ କି 46 ଦିନର ଏହି ଗୁରୁଙ୍କର ମହାପରିବର୍ତ୍ତନ ଆପଣଙ୍କର ତୃତୀୟ ଭାବରେ ଆପଣଙ୍କୁ କେଉଁ ଫଳାଫଳ ପ୍ରଦାନ କରିବ, ଆପଣଙ୍କର ଜୀବନରେ କ'ଣ ସବୁ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଅଛି। କାହିଁକିନା ବୃହସ୍ପତିଙ୍କୁ ସବୁଠାରୁ ଅଧିକ ଶୁଭ ଗ୍ରହ ବୋଲି ମାନାଯାଇଥାଏ। ବୃହସ୍ପତିଙ୍କୁ ଭାଗ୍ୟର କାରକ ଗ୍ରହ ମାନାଯାଇଥାଏ, ସନ୍ତାନର କାରକ ଗ୍ରହ ମାନାଯାଇଥାଏ। ଆପଣ କେତେ ସ୍ପିରିଚୁଆଲ, ଆପଣଙ୍କର ମନରେ କେତେ ଭକ୍ତି ଅଛି, ଆପଣ କେତେ ଧାର୍ମିକ, ତାହା ମଧ୍ୟ ବୃହସ୍ପତିଙ୍କ ଠାରୁ ଜଣାଯାଇଥାଏ। ଆପଣ ଆପଣଙ୍କର ଜୀବନକାଳ ମଧ୍ୟରେ କେତେ ଧନ ଉପାର୍ଜନ କରିପାରିବେ, କେତେ ଧନବାନ ହୋଇପାରିବେ, ତାହା ମଧ୍ୟ ବୃହସ୍ପତିଙ୍କ ଠାରୁ ଜଣାଯାଇଥାଏ। ତ 18 ଅକ୍ଟୋବରକୁ ଆପଣଙ୍କର ଏକାଦଶ ଭାବକୁ ବୃହସ୍ପତି ଆସୁଛନ୍ତି। ତେବେ ଚାଲନ୍ତୁ ଜାଣିବା ଏହି 46 ଦିନର ଗୁରୁଙ୍କର ମହାପରିବର୍ତ୍ତନ ଆପଣଙ୍କର ଜୀବନରେ କ'ଣ ସବୁ ବଡ଼ ପରିବର୍ତ୍ତନ ଆଣିକରି ଆସିବ। ଏହା ପୂର୍ବରୁ ଯଦି ଆପଣଙ୍କର ବି କନ୍ୟା ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ସଚ୍ଚା ହୃଦୟରେ ଭକ୍ତି କରୁଥାନ୍ତି, ବିଶ୍ୱାସ କରୁଥାନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ବନ୍ଧୁଗଣ, ଏହି କାର୍ଯ୍ୟକ୍ରମ ଆପଣଙ୍କର ଜନ୍ମ ରାଶି ଚନ୍ଦ୍ର ରାଶି ଉପରେ ଆଧାରିତ। ଦେଖନ୍ତୁ, ବୃହସ୍ପତି 18 ଅକ୍ଟୋବରକୁ ଆପଣଙ୍କର ଏକାଦଶ ଭାବକୁ ଚଳନ କରିବେ ଏବଂ ଉଚ୍ଚସ୍ଥ ହେବେ ଏବଂ ଆପଣଙ୍କର ତୃତୀୟ ଭାବ, ପଞ୍ଚମ ଭାବ ଏବଂ ସପ୍ତମ ଭାବକୁ ଦୃଷ୍ଟି ଦେବେ। ବୃହସ୍ପତିଙ୍କର ଦୃଷ୍ଟିକୁ ଅମୃତ ସମାନ ମାନାଯାଇଥାଏ। ଦେଖନ୍ତୁ, ଆପଣଙ୍କ ରାଶି ପାଇଁ ଚତୁର୍ଥ ଏବଂ ସପ୍ତମ ଭାବର ଅଧିପତି ହୋଇକରି ଏକାଦଶ ଭାବରେ ବସିଛନ୍ତି। ଏହାର ମାନେ ହେଉଛି ଆପଣଙ୍କର ସୁଖ ସୁବିଧାରେ ବୃଦ୍ଧି ହେବା ପାଇଁ ଯାଉଅଛି, ଯାହାକି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ଅଟେ। ସବୁଠୁ ପ୍ରଥମେ ଏହି 46 ଦିନ ମଧ୍ୟରେ ଆପଣଙ୍କର ଯଦି କିଛି ମନରେ ଇଚ୍ଛା ରହିଥିଲା, ଦୀର୍ଘଦିନ ଧରି କିଛି ମନସ୍କାମନା ଥିଲା, ତାହା ନିଶ୍ଚିନ୍ତ ଭାବରେ ପୂର୍ଣ୍ଣ ହେବାକୁ ଯାଉଅଛି। ଅଟକି ରହିଥିବା ସମସ୍ତ କାର୍ଯ୍ୟ ଆପଣଙ୍କର ଚାଲୁ ହେବାକୁ ଲାଗିବ କିମ୍ବା ଆପଣଙ୍କର ଯଦି କୌଣସି ସ୍ଥାନରେ ପଇସା କିଛି ଫସି ରହିଥିଲା, ତାହା ମଧ୍ୟ ଆପଣଙ୍କୁ ଏହି 46 ଦିନ ମଧ୍ୟରେ ମିଳିଯିବ। ଚତୁର୍ଥ ଭାବର କନେକ୍ସନ୍ ଏକାଦଶ ଭାବ ଉପରେ ରହୁଅଛି। ଏକାଦଶ ଭାବ ଲାଭର ଭାବ ହୋଇଥାଏ, ଆୟର ଭାବ ହୋଇଥାଏ। ଆପଣଙ୍କୁ ସମସ୍ତ ସୁଖ ସୁବିଧା ପ୍ରାପ୍ତି ହେବା ସହିତ ଆପଣ ଯଦି କିଛି ବଡ଼ କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଥିଲେ କିମ୍ବା କିଛି ବଡ଼ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଥିଲେ କିମ୍ବା କୌଣସି ବଡ଼ ଜିନିଷ କ୍ରୟ କରିବାକୁ ଚାହୁଁଥିଲେ, ତାହେଲେ ଆପଣ ଏହି 46 ଦିନ ମଧ୍ୟରେ ନିଶ୍ଚିନ୍ତ ଭାବରେ କିଣିପାରିବେ। ଆପଣଙ୍କୁ ଶୁଭଫଳ ପ୍ରାପ୍ତି ହେବ। ଆପଣ ଯଦି ଭାବୁଥିଲେ କିଛି ପ୍ରପର୍ଟି କିଣିବାକୁ, କିଛି ଯାନବାହନ କିଣିବାକୁ କିମ୍ବା ଆପଣ କିଛି ଶୁଭ ମାଙ୍ଗଳିକ କାର୍ଯ୍ୟର ଆୟୋଜନ କରିବାକୁ ଚାହୁଁଥିଲେ ଆପଣଙ୍କର ଘରେ, ତାହେଲେ ଏହି 46 ଦିନ ମଧ୍ୟରେ ନିଶ୍ଚିନ୍ତ ଭାବରେ ହେବ। ଏହାପରେ ବୃହସ୍ପତି ସପ୍ତମ ଭାବର ଅଧିପତି ହୋଇକରି ଲାଭ ସ୍ଥାନରେ ବିରାଜମାନ ଅଛନ୍ତି। ତ ଆପଣଙ୍କୁ ଏହି 46 ଦିନ ମଧ୍ୟରେ କୌଣସି ପ୍ରମୋସନ୍ ମିଳିଯାଇପାରେ କିମ୍ବା ଆପଣଙ୍କର କର୍ମକ୍ଷେତ୍ରରେ କିଛି ଟ୍ରାନ୍ସଫର ହୋଇପାରେ। ଏବଂ ଯେଉଁମାନେ ବି ବ୍ୟାପାର ବାଣିଜ୍ୟ କରୁଛନ୍ତି କିମ୍ବା କୌଣସି ପାର୍ଟନରସିପ୍ରେ ବ୍ୟାପାର ବାଣିଜ୍ୟ କରୁଛନ୍ତି, ସେମାନଙ୍କୁ ଅତ୍ୟନ୍ତ ଶୁଭଫଳ ପ୍ରାପ୍ତି ହେବା ପାଇଁ ଯାଉଅଛି। ଦେଖନ୍ତୁ, ଗୁରୁଙ୍କୁ ଭାଗ୍ୟର କାରକ ଗ୍ରହ ମାନାଯାଇଥାଏ, ଧନର କାରକ ଗ୍ରହ ମାନାଯାଇଥାଏ। ତ ଭାଗ୍ୟ ଏବଂ ଧନର କାରକ ଗ୍ରହ ହୋଇକରି ଆପଣଙ୍କର ଲାଭ ସ୍ଥାନରେ ବିରାଜମାନ ଅଛନ୍ତି। ଏହାର ମାନେ ହେଉଛି ଆପଣଙ୍କର ଫାଇନାନ୍ସିଆଲ ଗ୍ରୋଥ ହେବାକୁ ଯାଉଅଛି। ପୂର୍ବରୁ ଯଦି ଆପଣଙ୍କର ଆର୍ଥିକ ସମସ୍ୟା ଲାଗି ରହିଥିଲା, ତାହା ସବୁ ଦୂର ହୋଇଯିବ। ସମସ୍ତ ଧନଜନିତ ସମସ୍ୟା ଦୂର ହେବ। ଆକସ୍ମିକ ଧନ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ବ୍ୟାପାର ବାଣିଜ୍ୟରେ ଉନ୍ନତି ହେବା ସହିତ କର୍ମକ୍ଷେତ୍ରରେ ମଧ୍ୟ ଆପଣ ବହୁତ ଅଧିକ ଉନ୍ନତି ପ୍ରଗତି କରିବେ। ଆପଣ ଯଦି କିଛି ବଡ଼ କରିବାକୁ ଚାହୁଁଛନ୍ତି, ବଡ଼ କାମ କରିବାକୁ ଚାହୁଁଛନ୍ତି, ଆପଣ କିଛି ନ ଭାବିକି ଆପଣ ଏହି 46 ଦିନ ମଧ୍ୟରେ କରନ୍ତୁ। ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଶୁଭଫଳ ପ୍ରାପ୍ତି ହେବ। ଯେଉଁମାନେ ଟ୍ରେଡିଂ କରୁଛନ୍ତି, ସେୟାର ମାର୍କେଟ, ଷ୍ଟକ୍ ମାର୍କେଟରେ କାମ କରୁଛନ୍ତି, ସେମାନଙ୍କୁ ତ ଅତ୍ୟନ୍ତ ଶୁଭଫଳ ପ୍ରାପ୍ତି ହେବ। ଆକସ୍ମିକ ଲାଭ ମଧ୍ୟ ପ୍ରାପ୍ତି ହେବ। ଆପଣଙ୍କର ଭାଗ୍ୟକୁ ନେଇ, ଆପଣଙ୍କର ଲାଭକୁ ନେଇ, ଧନକୁ ନେଇ କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ଅଧିକ ଭଲ ସମୟ ଆସିବାକୁ ଯାଉଅଛି। ଏହାପରେ ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ତୃତୀୟ ଭାବ ଏବଂ ପଞ୍ଚମ ଭାବ ଉପରକୁ ରହୁଅଛି। ଏଠାରେ ଏପରି ହୋଇପାରେ କି ଆପଣଙ୍କର ଟିକେ ସର୍ଟ ଟ୍ରାଭେଲ ହୋଇପାରେ। ଆପଣ ବେଶୀ ଛୋଟ ମୋଟ ଜାଗାକୁ ଯାତ୍ରା କରିପାରନ୍ତି। ଆପଣଙ୍କର କିଛି ସ୍ପିରିଚୁଆଲ ଟ୍ରାଭେଲ ମଧ୍ୟ ହୋଇପାରେ। ଆପଣ କୌଣସି ଧାର୍ମିକ ସ୍ଥାନକୁ ମଧ୍ୟ ଯାତ୍ରା କରିପାରନ୍ତି। ଏହା ସହିତ ଯେଉଁମାନେ ଏବେ ଅନଲାଇନରେ କାମ କରୁଛନ୍ତି, ଡିଜିଟାଲ ମାର୍କେଟିଂର କାମ କରୁଛନ୍ତି, ଫାଇନାନ୍ସ କ୍ଷେତ୍ରରେ ଅଛନ୍ତି, କାଉନସିଲିଂର କାମ କରୁଛନ୍ତି, କୌଣସି ମାର୍କେଟିଂର କାମ କରୁଛନ୍ତି, ସେମାନଙ୍କୁ ଶୁଭଫଳ ପ୍ରାପ୍ତି ହେବ। ଯେଉଁମାନେ ୟୁଟ୍ୟୁବର ଅଛନ୍ତି, ସେମାନଙ୍କୁ ମଧ୍ୟ ଅତ୍ୟନ୍ତ ଶୁଭଫଳ ପ୍ରାପ୍ତି ହେବ। ଏହି ସମୟରେ ଆପଣଙ୍କର ସାହସ ପରାକ୍ରମ ମଧ୍ୟ ବଢ଼ିବ। ଏହାପରେ ବୃହସ୍ପତିଙ୍କର ଦୃଷ୍ଟି ପଞ୍ଚମ ଭାବ ଉପରକୁ ରହୁଥିବାରୁ ଏହି ସମୟରେ ଆପଣଙ୍କର କାହା ସହିତ ମିତ୍ରତା ବଢ଼ିପାରେ, କାହା ସହିତ ସମ୍ପର୍କ ସ୍ଥାପନ ହୋଇପାରେ, କାହା ସହିତ ପ୍ରେମ ମଧ୍ୟ ହୋଇପାରେ। ପ୍ରେମ ଜୀବନରେ ମଧ୍ୟ ସଫଳତା ଦେଖାଯିବ। ପ୍ରେମ ଜୀବନରେ ଯଦି ପୂର୍ବରୁ କିଛି ସମସ୍ୟା ଚାଲିଥିଲା, ବ୍ରେକଅପ୍ ହୋଇଯାଇଥିଲା, କଥାବାର୍ତ୍ତା ବନ୍ଦ ହୋଇଯାଇଥିଲା, ତାହା ପୁଣି ଥରେ ଠିକ୍ ହେବାକୁ ଲାଗିବ। ଏବଂ ଯେଉଁ ନୂତନ ଦମ୍ପତିମାନେ ସନ୍ତାନର ଆଶା ରଖିଥିଲେ, ତ ସେମାନଙ୍କୁ ସନ୍ତାନ ସୁଖ ନିଶ୍ଚିନ୍ତ ଭାବରେ ପ୍ରାପ୍ତି ହେବ, କାହିଁକିନା ପଞ୍ଚମ ଭାବ ସନ୍ତାନର ଭାବ ମଧ୍ୟ ହୋଇଥାଏ। ଯଦି ଆପଣଙ୍କର ପୂର୍ବରୁ ସନ୍ତାନ ଅଛନ୍ତି, ତାହେଲେ ସନ୍ତାନଙ୍କ ଦ୍ୱାରା ଆପଣଙ୍କୁ କିଛି ଖୁସି ଖବର ମଧ୍ୟ ପ୍ରାପ୍ତି ହୋଇପାରେ। ଆପଣଙ୍କୁ ସମ୍ମାନିତ କରାଯାଇପାରେ। ଏବଂ ପଞ୍ଚମ ଭାବ ଆପଣଙ୍କର ଶିକ୍ଷା କ୍ଷେତ୍ରର ଭାବ ମଧ୍ୟ ହୋଇଥାଏ। ଶିକ୍ଷା କ୍ଷେତ୍ରରେ ମଧ୍ୟ ଆପଣ ବହୁତ ଅଧିକ ଉନ୍ନତି ପ୍ରଗତି କରିବେ, କାହିଁକିନା ଜ୍ଞାନର କାରକ ଗ୍ରହ ପଞ୍ଚମ ଭାବକୁ ଦୃଷ୍ଟି ଦେଉଛନ୍ତି। ତ ଆପଣ କିଛି ଉଚ୍ଚଶିକ୍ଷା କରିବାକୁ ବାହାରକୁ ଯାଇପାରନ୍ତି। ଏହି 46 ଦିନ ମଧ୍ୟରେ ଯଦି ଆପଣଙ୍କର କିଛି ଏକ୍ଜାମ୍ ଅଛି, ତେବେ ସେଥିରେ ଆପଣ ନିଶ୍ଚିନ୍ତ ଭାବରେ ଉତ୍ତୀର୍ଣ୍ଣ କରିବେ। ପାଠପଢ଼ାରେ କିଛି ନା କିଛି ବଡ଼ ପରିବର୍ତ୍ତନ ଅବଶ୍ୟ ହେବ। ଏହାପରେ ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ସପ୍ତମ ଭାବ ଉପରକୁ ରହୁଅଛି, ଯାହାକି ବୃହସ୍ପତିଙ୍କର ନିଜସ୍ୱ ଘର ଅଟେ। ଆପଣ ଯଦି କିଛି ନୂତନ ବ୍ୟାପାର ବାଣିଜ୍ୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ପାର୍ଟନରସିପ୍ରେ କିଛି ବ୍ୟାପାର ବାଣିଜ୍ୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ନିଶ୍ଚିନ୍ତ ଭାବରେ କରିପାରିବେ, ଯାହା ଭବିଷ୍ୟତରେ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଲାଭ ଆଣି କରିଦେବ। ଏବଂ ସପ୍ତମ ଭାବ ଆପଣଙ୍କର ବୈବାହିକ ଦାମ୍ପତ୍ୟ ଜୀବନର ଭାବ ହୋଇଥାଏ। ପୂର୍ବରୁ ଯଦି ଆପଣଙ୍କର ବୈବାହିକ ଜୀବନରେ କିଛି ବି ମିସ୍ଅଣ୍ଡରଷ୍ଟାଣ୍ଡିଂ ଚାଲିଥିଲା, ତାଳମେଳରେ କମିଥିଲା, କିଛି ଆପଣଙ୍କ ଭିତରେ କଳି ଝଗଡ଼ା ମନମନାନ୍ତର ହେଉଥିଲା, ତାହା ସବୁ ଦୂର ହୋଇଯିବ। ଆପଣଙ୍କ ଭିତରେ ତାଳମେଳ ଠିକ୍ ରହିବ। ଫ୍ୟାମିଲି ପ୍ଲାନିଂ ଆପଣ କରିପାରନ୍ତି। ସପ୍ତମ ଭାବରେ ବୃହସ୍ପତିଙ୍କର ଦୃଷ୍ଟି ଥିବା ହେତୁ ବୈବାହିକ ଜୀବନକୁ ଭଲ କରିବା ସହିତ ବିବାହ ହେବାର ସମ୍ଭାବନାକୁ ମଧ୍ୟ ବଢ଼ାଇ ଦେଇଥାନ୍ତି। ଯଦି ଆପଣ ଅବିବାହିତ ଅଛନ୍ତି, ବିବାହ ବୟସ ହୋଇଥିଲେ ଏହି ସମୟ ମଧ୍ୟରେ ଆପଣଙ୍କର ଘରକୁ ବିବାହ ପ୍ରସ୍ତାବମାନ ସୁନିଶ୍ଚିତ ଆସିବ ଏବଂ ବିବାହ ମଧ୍ୟ ଫାଇନାଲ ହେବ। ଦେଖନ୍ତୁ, 18 ଅକ୍ଟୋବରରୁ ନେଇକରି 3 ଡିସେମ୍ବର ପର୍ଯ୍ୟନ୍ତ ଆପଣଙ୍କ ପାଇଁ ସମୟ ଅତ୍ୟନ୍ତ ଶୁଭ ଅଟେ। ଆପଣ ଏହି ସମୟ ମଧ୍ୟରେ ଯାହା ବି କିଛି ବଡ଼ କରିବାକୁ ଚାହୁଁଛନ୍ତି, ଆପଣ କରିଦିଅନ୍ତୁ। ଏହାପରେ ପୁଣି ଥରେ ବୃହସ୍ପତି ଆପଣଙ୍କର ଦଶମ ଭାବକୁ ଆସିବେ। ପୁଣି ଥରେ 2026 ଜୁନ୍ ମାସରେ ଆପଣଙ୍କ ପାଇଁ ଏମିତି ସମୟ ଆସିବ। ଏହା ସହିତ ଏହି ସମୟରେ ଆପଣଙ୍କର ଡେଲି ଇନକମ୍ ମଧ୍ୟ ବଢ଼ିବ, ଫାଇନାନ୍ସିଆଲ ଗ୍ରୋଥ୍ ହେବ। ଆପଣ କିଛି ପଇସା ମଧ୍ୟ ସଞ୍ଚୟ କରିବେ। ଆପଣଙ୍କର ବ୍ୟାଙ୍କ ବାଲାନ୍ସ ମଧ୍ୟ ବଢ଼ିବ। ମୋଟାମୋଟି ଦେଖିବାକୁ ଗଲେ ବୃହସ୍ପତିଙ୍କର ଏହି ଏକାଦଶ ଭାବକୁ ଚଳନ କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ଅଟେ। ଅଧିକ ଶୁଭ ଫଳ ପ୍ରାପ୍ତି କରିବା ପାଇଁ ସବୁଠୁ ପ୍ରଥମେ ତ ଗାୟତ୍ରୀ ମନ୍ତ୍ରର ଜପ କରନ୍ତୁ। ପ୍ରତ୍ୟେକ ବୁଧବାର ଦିନ ଗୋମାତାଙ୍କର ସେବା କରନ୍ତୁ। ସବୁଜ ଚାରା ଖାଇବାକୁ ଦିଅନ୍ତୁ ଏବଂ ବୁଧଙ୍କର ବୀଜ ମନ୍ତ୍ରର ଜପ ଅବଶ୍ୟ କରନ୍ତୁ। ଓମ୍ ବ୍ରାଂ ବ୍ରିଂ ବ୍ରଂ ସହ ବୁଦ୍ଧାୟ ନମଃ 108 ଥର ପ୍ରତ୍ୟେକ ଦିନ ଜପ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ହନୁମାନ ଚାଳିଶାର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବା ସହିତ ଆପଣଙ୍କର ଭାଗ୍ୟରେ ଉନ୍ନତି ଆସିବ। ଧନ୍ୟବାଦ।